Welcome to Odia digital learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପାଠର ଆଉ ଗୋଟିଏ ନୂଆ ଅଧ୍ୟାୟ ପଢ଼ିବା। ଅଧ୍ୟାୟଟି ହେଲା ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ତାହେଲେ ପିଲାମାନେ, ଆମେ ଯାହା କିଛି ବି ଖାଉଛୁ ତାହା କିପରି ଆସୁଛି, ତୁମେ ଟିକେ ଯଦି ଚିନ୍ତା କରିବ ପିଲାଏ, ଚାଷରୁ ହିଁ ସବୁକିଛି ଖାଦ୍ୟ ଆସୁଛି। ତାହେଲେ ସବୁ ଖାଦ୍ୟ ଚାଷୀ ହିଁ ଉତ୍ପାଦନ କରୁଛି ମୂଳ ଭାବେ। ଦେଖିଲ ପିଲାଏ, ଏଇ ଚିତ୍ରଟିକୁ ଦେଖିଲ କିପରି କେତେ ଚାଷ ଜମି ଅଛି, କେଉଁଠି ଧାନ, କେଉଁଠି ମୁଗ, କେଉଁଠି କୋଳଥ, କେଉଁଠି ଗହମ, ଏସବୁ ଲୋକମାନେ ଚାଷ କରନ୍ତି। ବୁଝିହେଲା? ତାହେଲେ ପିଲାମାନେ, ଆଜି ଆମେ ଖାଦ୍ୟ ସାମଗ୍ରୀ କିପରି ଉତ୍ପାଦନ ହୁଏ, କିଏ ଉତ୍ପାଦନ କରେ, ସେଇ ବିଷୟରେ ଆମେ ଆଜି ଜାଣିବା, ପଢ଼ିବା। ଠିକ୍ ଅଛି ପିଲାଏ? ତାହେଲେ ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ତାହେଲେ ଦେଖ ପିଲାଏ, ଏଇ ପାଠ ବହିକୁ ଦେଖ, ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ଏଇ ଚିତ୍ରଟିରେ ତୁମେ ଦେଖୁଛ, ଏଇ ଚିତ୍ରଟିରେ ତୁମେ ଦେଖୁଛ ପିଲାଏ, କେମିତି ଲୋକମାନେ ଧାନ କିଆରୀରେ ଧାନ ରୋଉଛନ୍ତି, ଜଗାଉଛନ୍ତି। ତାହେଲେ ଲୋକମାନେ ଧାନ ଚାଷ କରି ଧାନ ଉତ୍ପାଦନ କରୁଛନ୍ତି। ଧାନରୁ ଚାଉଳ ହୋଇ ଆମେ ଭାତ ରାନ୍ଧି ଖାଉଛୁ। ବୁଝିହେଲା ପିଲାଏ? ତାହେଲେ ଏବେ ଆମେ କେତେ ଗୁଡ଼ିଏ ଦେଖିବା ଆଉ କେଉଁଥିରୁ କେଉଁ ଖାଦ୍ୟ କେଉଁଥିରୁ ତିଆରି ହେଉଛି ଆମେ ଜାଣିବା। ଦେଖ ପିଲାଏ, ତଳ କୋଠରୀରେ ତୁମେ ଖାଉଥିବା କେତେକ ଖାଦ୍ୟର ନାମ ଦିଆଯାଇଛି। ସେହି ଖାଦ୍ୟ କେଉଁଥିରୁ ତିଆରି ହୁଏ ଓ ତାର ମୂଳ ଉପାଦାନ କ'ଣ ଲେଖ। ରୁଟି ଅଟାରୁ ତିଆରି ହୁଏ। ଅଟା କେଉଁ ଶସ୍ୟରୁ ତିଆରି ହୁଏ ପିଲାଏ? ଗହମରୁ। ସେହିପରି ମାଣ୍ଡିଆ କ୍ଷୀରି, ମାଣ୍ଡିଆ କ୍ଷୀରି କେଉଁଥିରୁ ତିଆରି ହୁଏ? ମାଣ୍ଡିଆରୁ। ବୁଝିହେଲା? ତାର ଶସ୍ୟଟି ହେଲା ମଧ୍ୟ ଜଅ ମାଣ୍ଡିଆ। ଭାତ କେଉଁଥିରୁ ତିଆରି? ଚାଉଳରୁ, ଚାଉଳ ଲେଖିବ। ତାର ଶସ୍ୟ ହେଲା ଧାନ। ସୁଜି କେଉଁଥିରୁ ତିଆରି? ମଇଦାରୁ। ଆଉ ଏଇ ମଇଦା କେଉଁ ଶସ୍ୟରୁ ଆସୁଛି ପିଲାଏ? ତାହା ମଧ୍ୟ ଗହମ। ବୁଝିହେଲା? ତାହେଲେ ଧାନ, ଗହମ ଇଏ ହେଉଛି ଆମ ଖାଦ୍ୟର ମୂଳ ଉତ୍ସ। ତାପରେ ଆମେ ଦେଖିବା, ଦେଖ ପିଲାଏ, ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ ତାର ମୂଳ ଉପାଦାନକୁ ତାହା ସାଧାରଣତଃ କୃଷକ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ। ଯାହା କିଛି ବି ଆମେ ଖାଦ୍ୟ ଖାଉଛୁ, ଭାତ, ଡାଲି, ତରକାରୀ, ତେଲ, ଘିଅ, ଏଇସବୁ ସେହି ଚାଷର ହିଁ ମୂଳ ହିସାବରେ ଆସିଥାଏ। ସେଇ ସବୁ ଶସ୍ୟ ମଧ୍ୟରୁ ଧାନ, ବିରି, ମୁଗ, ହରଡ଼, ଡାଲି, ଚିନାବାଦାମ, ସୋରିଷ, ଅଳସୀ, ନଡ଼ିଆ ତେଲ ଆଦି ପ୍ରଧାନ। କିନ୍ତୁ ଆମେ ସେଗୁଡ଼ିକୁ ସେହିପରି ଖାଇପାରିବା ନାହିଁ। ଆମେ ବିଭିନ୍ନ ଉପାୟରେ ସେଗୁଡ଼ିକୁ ଖାଦ୍ୟ ଉପଯୋଗୀ କରିଥାଉ। ବୁଝିଲା ପିଲାଏ? ଆମେ ଧାନକୁ କ'ଣ ଜମିରୁ ଧାନ କାଟି ଖାଇପାରିବା? ଧାନକୁ ଶୁଖେଇ ତାକୁ ସିଝାଇ ସେଥିରୁ ଚାଉଳ ପିସାଇ ଚାଉଳରୁ ଭାତ ରାନ୍ଧି ଆମେ ଖାଇଥାଉ। ଠିକ୍ ସେହିପରି ମୁଗ, ହରଡ଼ରୁ ଆମେ ଡାଲି ପାଇଥାଉ, ଚିନାବାଦାମରୁ ଚିନାବାଦାମ ଖାଇଥାଉ, ତେଲ ମଧ୍ୟ ପାଇଥାଉ, ସୋରିଷରୁ ସୋରିଷ ତେଲ, ନଡ଼ିଆରୁ ନଡ଼ିଆ ତେଲ ଆଦି ପାଇଥାଉ। ତାହେଲେ ଧାନକଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ। ଗହମରୁ ଅଟା, ସୁଜି, ମଇଦା ଇତ୍ୟାଦି ପାଇବା ପାଇଁ ଆମେ ଅଟା କଳ ଥିବା ସ୍ଥାନକୁ ଯାଉ। ରାଶି, ସୋରିଷ, ନଡ଼ିଆ, ଅଳସୀ, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦିରୁ ତେଲ ବାହାର କରିବା ପାଇଁ ଆମକୁ ଘଣା ବା ତେଲ କଳକୁ ଯିବାକୁ ପଡ଼ିଥାଏ। ଆଖୁରୁ ଗୁଡ଼ ତିଆରି କରିବା ପାଇଁ ଆମେ ଆଖୁ ପେଡ଼ା କଳ ବା ଆଖୁ ରନ୍ଧା କାରଖାନାର ଆବଶ୍ୟକତା ପଡ଼ିଥାଏ। ତାହେଲେ ପିଲାମାନେ, ଏହି କାମ ଗୁଡ଼ାକ ଯେଉଁମାନେ କରନ୍ତି, ଯେଉଁମାନେ ଚାଷ କରନ୍ତି, ସେମାନଙ୍କୁ ଚାଷୀ କୁହାଯାଏ, କୃଷକ କୁହାଯାଏ। ତାହେଲେ ଖାଦ୍ୟ ଉତ୍ପାଦନ ସହିତ ଯେଉଁମାନେ ଖାଦ୍ୟ ଉତ୍ପାଦନ କରୁଛନ୍ତି, ତାଙ୍କର ବିଭିନ୍ନ ବୃତ୍ତି ରହିଛି। ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି ଓ ସେମାନଙ୍କର ପରିବାର ଚଳାନ୍ତି। ଏହି କାର୍ଯ୍ୟ ହେଉଛି ସେମାନଙ୍କର ଜୀବିକା ବା ବୃତ୍ତି। ତୁମେମାନେ ମଧ୍ୟ ଦେଖିଥିବ ପିଲାଏ, ଗାଁରେ ଲୋକମାନେ କିପରି କି କି ପ୍ରକାର ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରନ୍ତି, ତାର ଏକ ତାଲିକା କର। ଯେପରି କେତେକ ଲୋକ କାଠ କରି, କାଠ କାମ କରି ଜୀବିକା ନିର୍ବାହ କରନ୍ତି, ସେମାନଙ୍କୁ କାଠ ମିସ୍ତ୍ରୀ ବା ବଢ଼ିଆ କୁହାଯାଏ। କିଏ ଲୁହା କାମ କରେ, ତାକୁ କମାର କୁହାଯାଏ। କିଏ ଗୃହ ନିର୍ମାଣ କାର୍ଯ୍ୟ କରେ, ତାକୁ ମିସ୍ତ୍ରୀ କୁହାଯାଏ। ଏହିପରି ବିଭିନ୍ନ ପ୍ରକାର ଲୋକ ଯେଉଁମାନେ କାମ କରୁଛନ୍ତି, ତାକୁ ତୁମେ ଗୋଟି ଗୋଟି କରି ଭାବି ଏଇ ଜାଗାରେ ଲେଖିବ। ବୁଝିହେଲା ପିଲା? କୃଷକ ଚାଷ କରେ, ତାପରେ ମଜୁରୀ କାମ ମଧ୍ୟ କରନ୍ତି ଲୋକମାନେ। କିଏ କମାର କାମ କରେ, କିଏ ବଢ଼ିଆ କାମ କରେ, କିଏ ଭଣ୍ଡାରୀ କାମ କରେ। ଏହିପରି ବିଭିନ୍ନ ପ୍ରକାର କାର୍ଯ୍ୟ କରି ଯେଉଁ ଗାଁ ଗହଳିରେ ଲୋକମାନେ ପେଟ ପୋଷନ୍ତି। କିଏ ଦୋକାନ କରେ, କିଏ ମେକାନିକ୍ କାମ କରେ, cycle mechanic, motor cycle mechanic, ଏଭଳି ବିଭିନ୍ନ ପ୍ରକାର ସବୁ ବୃତ୍ତି ଗୁଡ଼ାକ ଅଛି, ତାର ତାଲିକା ତୁମେ ଏଠାରେ କରିବ। ତାହେଲେ ଚାଷ କାମ ସହ ଅନ୍ୟ ଜୀବିକାର କିପରି ସମ୍ପର୍କ ରହୁଛି ଆମେ ଜାଣିବା। ତାହେଲେ ପିଲାଏ, ଚାଷ କାମ, କୃଷକ ଚାଷ କାମ କରିବା ପାଇଁ ଜମି ଆବଶ୍ୟକ। କେବଳ ଜମି ହେଲେ ହେଇପାରିବନି, ପାଣି ଆବଶ୍ୟକ। ହଳ କରିବା ପାଇଁ ହଳ କିମ୍ବା ଟ୍ରାକ୍ଟର ଆବଶ୍ୟକ, ବିହନ ଆବଶ୍ୟକ, ସାର ଆବଶ୍ୟକ, ଔଷଧ ଆବଶ୍ୟକ, ତାହେଲେ ଯାଇ ଚାଷ କାମ ହେଇପାରିବ। ତାହେଲେ ଚାଷ କାମ ସହିତ ବିଭିନ୍ନ ଜୀବିକାର ସମ୍ପର୍କ ରହୁଛି। ଯିଏ ଟ୍ରାକ୍ଟରଟିଏ ରଖିଛି, ସେ ଲୋକମାନଙ୍କର ଚାଷ କାମ କରି ତାଙ୍କଠାରୁ ଭଡ଼ା ଆଣୁଛି ଏବଂ ସେଥିରେ ତା ପରିବାର ଚଳୁଛି। ଏହିପରି ଭାବରେ ବିଭିନ୍ନ ପ୍ରକାର ଜୀବିକା ଅଛି। ତାହେଲେ ତୁମେମାନେ ଦେଖ, ଏଠାରେ କେତେ ଗୁଡ଼ିଏ ଚିତ୍ର ଦେଖ ପିଲାଏ। ଗୋଟେ ଲଙ୍ଗଳ, ଏଇଟା କମାର, ଦା, କୁରାଢ଼ୀ ସବୁ ଅଛି। ଏଇଟା ବଢ଼ିଆ କାମ, ଏଇଟା କମାର କାମ। ଏଇଟା ଜଣେ ଦୋକାନ, ପନିପରିବା ଦୋକାନ କରୁଛି। ଏଇଟା ଜଣେ ଅଟା ପେଷୁଛି। ଏଇଭଳି ଭାବେ ବିଭିନ୍ନ ପ୍ରକାର ଲୋକଙ୍କର ଜୀବିକା ରହିଛି। ତାହେଲେ କାରିଗରଙ୍କର ନାମ। ବଢ଼େଇ କ'ଣ କରେ? ଲଙ୍ଗଳ, ଜୁଆଡ଼ି ପ୍ରସ୍ତୁତ କରେ। କୃଷକର କାର୍ଯ୍ୟ ସହ ସମ୍ପର୍କ କିପରି ରହୁଛି ଦେଖ। ଏହି ଲଙ୍ଗଳ, ଜୁଆଡ଼ି ଚାଷ କାର୍ଯ୍ୟରେ ଉପକରଣ ରୂପେ ବ୍ୟବହାର କରାଯାଏ। କମାର କ'ଣ କରେ ପିଲାଏ? କମାର କ'ଣ କରେ ଦେଖ। କୁରାଢ଼ୀ, ଦା, କଟୁରୀ ଆଦି ସେ ଧାର କରେ, ତାହା ମଧ୍ୟ ଚାଷ କାମରେ ଲାଗେ। ଧାନ କାଟିବା, ମାଟି ହାଣିବା, ଆଡ଼ି ବାନ୍ଧିବା ଇତ୍ୟାଦି କାମରେ ଲାଗେ। ତାହେଲେ ଚାଷ କାମ ସହିତ ବିଭିନ୍ନ ବୃତ୍ତିର ସମ୍ପର୍କ ରହୁଛି। ତାହେଲେ ପିଲାମାନେ, କାରିଗରମାନେ କୃଷକ ଉପରେ ଖାଦ୍ୟ ସାମଗ୍ରୀ ପାଇଁ ନିର୍ଭର କରନ୍ତି, ସେହିପରି କୃଷକ ଚାଷ ପାଇଁ ବିଭିନ୍ନ କାରିଗରଙ୍କ ଉପରେ ନିର୍ଭର କରିଥାଏ। ସବେ ସମସ୍ତଙ୍କ ଉପରେ ନିର୍ଭର କରି ଚଳିଥାନ୍ତି। ବର୍ତ୍ତମାନ ଆମେ କୃଷକ କେଉଁ କେଉଁ କାର୍ଯ୍ୟ ପରେ କେଉଁ କାର୍ଯ୍ୟ କରିଥାଏ, ଚିତ୍ର ଦେଖି ଆମେ ଦର୍ଶାଇବା। ଦେଖ ପିଲାଏ, ଏଠାରେ ଯେଉଁ ଚିତ୍ର ଗୁଡ଼ାକ ଅଛି, ସେ ଚିତ୍ର ଗୁଡ଼ାକ ତୁମେ ଦେଖ। କୃଷକ କେଉଁ କେଉଁ କାର୍ଯ୍ୟ କରିଥାଏ, ଏଥିରୁ ଆମେ ଜାଣିପାରିବା। ଚିତ୍ରଟିକୁ ଆମେ ବଡ଼ କରି ଦେଖିବା ପିଲାଏ। ତାହେଲେ ଆମେ ଯଦି ଏଇ ଚିତ୍ରଟିକୁ ଦେଖିବା, ତୁମେମାନେ ଦେଖ ଚିତ୍ରଟିକୁ, କୃଷକ କ'ଣ କ'ଣ କରିଥାଏ ପିଲାଏ ତୁମେ ଦେଖ। ପ୍ରଥମେ ଦେଖ, କୃଷକ ହଳ କରୁଛି, ତାପରେ ଧାନ ଅମଳ କରୁଛି, ଧାନ ରୋଉଛି, ଧାନ ଉଡ଼ାଉଛି, ଧାନରୁ ଗୋଡ଼ି ମାଟି ସବୁ ଅଲଗା କରୁଛି, ଚାଷ କ୍ଷେତରେ ଔଷଧ ଛିଞ୍ଚୁଛି, ଆଉ ଏଠାରେ ଦେଖ ଧାନ କିପରି ବାନ୍ଧୁଛି। ତାହେଲେ ଗୋଟେ ଚାଷୀ କେତେ ପ୍ରକାର କାର୍ଯ୍ୟ କରୁଛି ଦେଖିଲା ବେଳେ। ଚିତ୍ର ଗୁଡ଼ିକୁ ତୁମେ ଦେଖି ନିଜେ ନିଜେ ଚିନ୍ତା କର, ଚାଷୀ କେତେ ପ୍ରକାର କାମ କରୁଛି। ଠିକ୍ ଅଛି ପିଲାଏ, ତାହେଲେ ଏଠାରେ ତୁମେ ଲେଖିବ ଚାଷୀ କ'ଣ କରୁଛି। ହଳ କରୁଛି, 1 ନମ୍ବରରେ ହଳ କରୁଛି। 2 ନମ୍ବରରେ କ'ଣ କରୁଛି? ଏଇ ଯେଉଁ କାମ ଗୁଡ଼ାକ, ଧାନ କାଟୁଛି, ଧାନ ବୁଣୁ, ଗଛ ରୁଉଛି, ଧାନ ଗଛ ରୁଉଛି, ଧାନ ସଫା କରୁଛି, ଧାନରେ ଔଷଧ ଦେଉଛି, ଧାନ କାଟୁଛି। ହେଲା, ତାହେଲେ ପିଲାମାନେ, କୃଷକର କାର୍ଯ୍ୟ ଓ ଅନ୍ୟ କାରିଗରଙ୍କ କାର୍ଯ୍ୟ ବିଷୟରେ ଏକ ତୁଳନାତ୍ମକ ତାଲିକା ଦିଆଯାଇଛି। ଏହି ତାଲିକାକୁ ପଢ଼ିବା। କିଏ କ'ଣ କରେ, ତା କାମରେ କି କି ଜିନିଷ, ସାର ସରଞ୍ଜାମ ବ୍ୟବହାର ହୁଏ, ତାହା ଅନୁଧ୍ୟାନ କରିବା। ଏଠାରେ ଯେଉଁ ତାଲିକାଟି ଆମେ ଦେଖିବା, ଏହି ତାଲିକାକୁ ଦେଖି ଆମେ ଜାଣିବା। ଏହି ତାଲିକାକୁ ଦେଖିବା ପିଲାଏ। ଏହି ତାଲିକାକୁ ଦେଖ। ଦେଖ ପିଲେ, ଖାଦ୍ୟ ସାମଗ୍ରୀ ସହିତ ସମ୍ପର୍କିତ କର୍ମଜୀବୀ କୃଷକ। କୃଷକ କ'ଣ କରୁଛି ଦେଖ। ହଳ କରି ଜମି ପ୍ରସ୍ତୁତ କରୁଛି, ତାପରେ ବିହନ ବୁଣୁଛି, ବିଲରେ ପାଣି ମଡ଼ଉଛି, ବେଉଷଣ କରୁଛି, ଖାଦ୍ୟ ସାର ଦେଉଛି, ପୋକମରା ଔଷଧ ପକାଉଛି। ତା ଚାଷ କାମରେ କେଉଁ କେଉଁ ଜିନିଷ ବ୍ୟବହାର ହେଉଛି ପିଲାଏ ସେମାନେ ଦେଖ, ଟିକେ ଚିନ୍ତା କର। ଚାଷ କାମରେ ଲଙ୍ଗଳ, ଜୁଆଡ଼ି, ବଳଦ, କୋଦାଳ, କୋଡ଼ି, ମଇ, ଖୁରୁପି, ଦା, ଟ୍ରାକ୍ଟର, କଳ, ବିହନ, ମଞ୍ଜି ସବୁ ଜିନିଷ ହେଲେ ଯାଇ ଜଣେ କୃଷକ ଚାଷ କରିପାରୁଛି। ବୁଝିହେଲା? ତାହେଲେ ପିଲାମାନେ, ତାପରେ ଆଉ କେଉଁ କାମ ହେଉଛି ଦେଖ। ଦେଖ ପିଲାଏ, ଚାଷ କରିବା ପାଇଁ କିପରି କେତେ ଗୁଡ଼ିଏ କାମ କିପରି ସମ୍ପର୍କ ରହିଛି। ଗୁଡ଼ ତିଆରି କରିବା, ଯିଏ ଗୁଡ଼ ତିଆରି କରୁଛି ଘଣାରେ, ସେ କେତେ କାମ କଲେ ଯାଇ ଗୁଡ଼ ବାହାରୁଛି ତୁମେମାନେ ଦେଖ। ଘାସ ବାଳୁଙ୍ଗା ବାଛିବା, ଫସଲ କାଟିବା, ଏଇଟା ଚାଷର। ତାହେଲେ ପୋକମରା ଦ୍ରବ୍ୟ, ଏଇଟା ଧାନ ଚାଷର। ତାହେଲେ ଗୁଡ଼ରୁ, ଆଖୁରୁ ଯେଉଁ ଗୁଡ଼ ତିଆରି ହେଉଛି, ଚାଷୀ ପ୍ରଥମେ କ'ଣ କରୁଛି? ଆଖୁ ସଫା କରୁଛି, କାଟୁଛି, ପେଡ଼ୁଛି, ଆଖୁ ରସ ବାହାର କରୁଛି, ତାପରେ ରସକୁ ରାନ୍ଧି ଗୁଡ଼ ତିଆରି କରି ମାଠିଆରେ ସାଇତି ରଖୁଛି। ସେଥିପାଇଁ କେଉଁ କେଉଁ ଜିନିଷ ଆବଶ୍ୟକ ହେଉଛି? ଦା, କଟୁରୀ, ଆଖୁ ପେଡ଼ା କଳ, ବଳଦ, ବଡ଼ କଡ଼େଇ, ବଡ଼ ପିଠା ଖଡ଼ିକା, ବଡ଼ କରଚୁଳି, ମାଠିଆ, ବାଲ୍ଟି, ବଡ଼ ଚିମୁଟା, ଆଖି ଚୁଲି, ଚୂନ, ଜାଲ। ଏତିକି ଜିନିଷ ହେଲେ ଯାଇ ଆଖୁରୁ ଗୁଡ଼ ତିଆରି ହେଇପାରୁଛି। ଠିକ୍ ଅଛି ପିଲାଏ, ତାହେଲେ ଏଇ ଯେମିତି ଧାନ ଚାଷ, ଆଖୁ ଚାଷ, ସେହିପରି ଆହୁରି ମଧ୍ୟ ବିଭିନ୍ନ ଚାଷ ଅଛି। କୃଷକ ପରି ଗୋପାଳକ ମଧ୍ୟ କ୍ଷୀରକୁ ଛିଡ଼ାଇ ସେଥିରୁ ଦୁଧ, ଛେନା ତିଆରି କରି ବିକିଥାଏ। ଏହି ଛେନାରୁ ରସଗୋଲା, ଅନ୍ୟାନ୍ୟ ଛେନା ଜିନିଷ, ମିଠା କାରିଗର ତିଆରି କରେ। କେହି କେହି କ୍ଷୀରକୁ ସିଝାଇ ଥଣ୍ଡା କରି ସେଥିରେ ମହି ପକାଇ ଦହି ତିଆରି କରନ୍ତି। ଦହିରୁ ଲହୁଣୀ, ଲହୁଣୀରୁ ଗୁଆ ଘିଅ ଇତ୍ୟାଦି ତିଆରି ହୋଇଥାଏ। ସେହିପରି ଗୋପାଳକମାନଙ୍କ ପରି ମିଠା କାରିଗର, ଚା ବାଲା, ଭୋଜି ରାନ୍ଧୁଣିଆ, ବଡ଼ି, ପାମ୍ପଡ଼, ଆଚାର ତିଆରି କଲାବାଲା ଓ ଅନ୍ୟାନ୍ୟ କର୍ମଜୀବୀ ବିଭିନ୍ନ ଖାଦ୍ୟ ତିଆରି କରି ନିଜର ପେଟ ପୋଷୁଛନ୍ତି। ସେମାନଙ୍କ ବିଷୟରେ ଆମେ ଏବେ ଜାଣିବା। ଦେଖ ପିଲାଏ, ଗୋପାଳକ। ଗୋପାଳକ କ'ଣ କରୁଛି? ଦୁଧରୁ ଦହି, ଛେନା, ଲହୁଣୀ, ଘିଅ ତିଆରି କରି ଏଥିପାଇଁ ସେ ଗାଈ ପାଳନ କରୁଛି। ନିଜେ ସେ କାହିଁ ପାଇଁ ସେ କାମ କରୁଛି? ଦେଖ, ସେଇ କାମ କରିବା ଦ୍ୱାରା ନିଜେ ନିଜ ପରିବାରର ଅନ୍ୟମାନେ ଗାଈ ଗୋରୁଙ୍କ ଯତ୍ନ ନେଉଛନ୍ତି, ଦୁଧରୁ ବିଭିନ୍ନ ଜିନିଷ ତିଆରି କରି ବିକ୍ରି କରୁଛନ୍ତି। ଏଥିପାଇଁ ଖରା, ବର୍ଷା, ଶୀତକୁ ନ ମାନି କଠିନ ପରିଶ୍ରମ କରୁଥାନ୍ତି ଏବଂ ନିଜର ପେଟ ପୋଷୁଛନ୍ତି। ତାହେଲେ ପିଲାମାନେ, ଆମେ ଜାଣିଲେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ କିପରି ଚାଷ ହେଉଛି, ଚାଷରୁ କିପରି ଖାଦ୍ୟ ପ୍ରସ୍ତୁତ ହେଉଛି, କୃଷକ କେତେ ପରିଶ୍ରମ କରୁଛି, ତାହେଲେ ଯାଇ ଆମେ ଖାଦ୍ୟ ପାଉଛୁ। ଆଜି ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ଧନ୍ୟବାଦ ପିଲାଏ।